ତା ଆପଣ ଦେଖୁଥିବେ ଇଏ ନୀଳଗିରି ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ ଯେଉଁ ଚର୍ଚ୍ଚିତ ଜୋନ୍ କୁହାହେଉଛି ଗୋଟିଏ ପଟେ ବିଜେଡ଼ିର ଯେଉଁ ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି ତ ଗୋଟିଏ ପଟେ ଆମେ କହିବା ବିଜେପିର ବିକାଶ ପାଇଁ ଲଢ଼େଇ ଚାଲିଛି ତ ବିଜେଡ଼ିର ଯିଏ ଅଛନ୍ତି ବରିଷ୍ଠ ତଥା ରାଜ୍ୟ ବିଜେଡ଼ିର ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ ତ ସେ ତାଙ୍କ ବିଜେଡ଼ିର ଯେଉଁ ସମ୍ମାନ ରଖିବା ପାଇଁ ଯେଉଁ ଲଢ଼େଇ ଚାଲିଛନ୍ତି ଅନ୍ୟପଟେ ଆଜି ବିଧାୟକ ଆଜି ମଙ୍ଗ ଧରିଛନ୍ତି ବିଜେପି ପାଇଁ ବିଜେପିର ଯିଏ ଅଛନ୍ତି MBA ଛାତ୍ର ତଥା ଯୁବ ତାପସ ମହାନ୍ତି ଯେ କହିବାକୁ ଗଲେ ବିଧାୟକ ତଥା ଡବଲ ଇଞ୍ଜିନ୍ ଯେଉଁ କୁହାଯାଉଛି ନୀଳଗିରିର ସାଂସଦ ଏବଂ ବିଧାୟକ ଗଡ଼ ଯେଉଁ କୁହାହେଉଛି 13 ନମ୍ବର ଜୋନ୍ରେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି ବିଜେପି ପକ୍ଷରୁ ଆମ ସହିତ ସିଧାସଳଖ କଥା ହେବା ବିଜେପି ବିଧାୟକ ଅଛନ୍ତି ସାର୍ କ'ଣ କହିବେ 13 ନମ୍ବର ଜୋନ୍ ବିଜେପି ପାଇଁ ବିକାଶ ଏବଂ ବିଜେଡ଼ିର ସମ୍ମାନ ପାଇଁ ଲଢ଼େଇ ଚାଲିଛି ଏ ଜୋନ୍ରେ ଆମେ ଜିତିବୁ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଯେଉଁ ଉଚ୍ଛ୍ୱାସ ଯେଉଁ ଆବେଗ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ତାହା ସୂଚନା ଦେଉଛି ଏ ଜୋନ୍ରେ ଆମେ ଜିତିବାଟା ଆମର ସୁନିଶ୍ଚିତ ଶୁଣନ୍ତୁ ଇଏ ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନାହୁଁ ଆମେ ଲୋକଙ୍କ ମନୋବଳରେ ଲୋକବଳରେ ବିଶ୍ୱାସ କରୁ ଲୋକବଳ ଆମ ସହିତ ଅଛନ୍ତି ମନୋବଳ ଆମ ସହିତ ଅଛି ନିଶ୍ଚିତ ସିଏ ଭାରି କ୍ଲିନ୍ ପର୍ସନାଲିଟି ମୁଁ ତାଙ୍କୁ ବହୁତ ଦିନ ଜାଣିଛି ଛାତ୍ର ଜୀବନରୁ ଜାଣିଛି ନିର୍ମଳ ବ୍ୟକ୍ତିତ୍ୱ ତେଣୁ ତାଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ଅଛି ଏଥିରେ ଡବଲ ଇଞ୍ଜିନ୍ କୁହାହେଉଛି ଯେ ଆପଣଙ୍କ ନିର୍ବାଚନ ଆପଣଙ୍କ ନିଜ ପଞ୍ଚାୟତ ବା ସାଂସଦଙ୍କ ନିଜ ପଞ୍ଚାୟତ ମଧ୍ୟ ବିଜେପିର ଗଡ଼ କୁହାଯାଉଛି ଯେ ଗଡ଼ କେମିତି ବଜାୟ ରଖିବେ ଆପଣ ନିଶ୍ଚିତ ଭାବରେ ବଜାୟ ରହିବ ଆପଣ ଦେଖିବେ ରେଜଲ୍ଟ 28 ତାରିଖ ବାହାରିବ ରେଜଲ୍ଟ କ'ଣ ହେଉଛି ଦେଖିବେ ଶୁଣୁଥିଲେ ଯେଉଁ ବିଜେପିର ଗଡ଼ ନିଶ୍ଚୟ ସମୟ ବଜାୟ ରଖିବେ ଆମ ସହିତ ସେଇ ତାପସ ମହାନ୍ତି ଯେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଜିଲ୍ଲା ପରିଷଦ 13 ନମ୍ବର ଜୋନ୍ ସିଧାସଳଖ କଥା ହେବା ଆପଣ ମଧ୍ୟ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି ତ କିଭଳି ଦେଖୁଛନ୍ତି ନିର୍ବାଚନ ଦେଖନ୍ତୁ ନିର୍ବାଚନଟା ସବୁବେଳେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ସମସ୍ତେ କରିବେ ସମସ୍ତେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ ଆମେ ବି ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ ସମସ୍ତଙ୍କ ସହଯୋଗ ବଡ଼ମାନଙ୍କର ଆଶୀର୍ବାଦ ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ଆମେ ଆଗେଇ ଚାଲିଛୁ ମୁକାବିଲା କ'ଣ ଯେତେବେଳେ ଆପଣ ରଣଯୁଦ୍ଧକୁ ଆସିବେ ରଣକ୍ଷେତ୍ରକୁ ଆସିଲା ମାନେ ଶତ୍ରୁ ସବୁବେଳେ ଶତ୍ରୁ ତେଣୁ ଆମେ ଶତ୍ରୁକୁ ଶତ୍ରୁ ଭଳିଆ ଟ୍ରିଟମେଣ୍ଟ କରିବା ଦରକାର ଆମେ ସେମିତି ଚାଲିଛୁ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରତିଦ୍ୱନ୍ଦ୍ୱୀ ଭଳିଆ ଦେଖୁଛୁ ନିହାତି ଏ ଯେଉଁ ଜୋନ୍ ଅଛି ଏ ଜୋନ୍ ହେଲେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜୋନ୍ ଏ ଜୋନ୍ ହେଲା ଯଶସ୍ୱୀ ବିଧାୟକ ସୁକାନ୍ତ ନାୟକଙ୍କର ଜୋନ୍ ତେଣୁ ଆମେ ଆଶାବାଦୀ ଅଛୁ ଏଥର ମଧ୍ୟ ଆମେ ଏ ଗଡ଼କୁ ବଜାୟ ରଖିବୁ ଆଉ ଭଲ ମାର୍ଜିନ୍ରେ ବଜାୟ ରଖିବୁ ଯେଉଁ ତାଙ୍କର ଆଶା ରଖିଛନ୍ତି ଯେ ବିଧାୟକ କଥା ବିଧାୟକ କହୁଛନ୍ତି ତଥା ତାଙ୍କର ଯେଉଁ ପ୍ରାର୍ଥୀ ଯେଉଁ ଅଛନ୍ତି ବିଜେପିର ତାପସ ମହାନ୍ତି ପ୍ରାର୍ଥୀ ଅଛନ୍ତି ତ ସିଧାସଳଖ ସେ କହୁଥିଲେ ତାଙ୍କର ଯେଉଁ ଗଡ଼ ସେମାନେ ବଜାୟ ରଖିବେ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି ଗୋଟିଏ ପଟେ କେମିତି ବିଜେପିରେ ଚାଲିଛି ପ୍ରଚାର ଅନ୍ୟପଟେ ବିଜେଡ଼ିରେ ମଧ୍ୟ ପ୍ରଚାର ଚାଲିଛି ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଦୁଇ ବିଜେପି ଦୁଇ ପ୍ରମୁଖ ଯେଉଁ ଦଳ ବା ଦୁଇ ପ୍ରମୁଖ ପ୍ରତି ମୁହାଁମୁହିଁ ହୋଇଛନ୍ତି ଗୋଟିଏ ଗାଁରେ 13 ନମ୍ବର ଜୋନ୍ କୁହାଯାଉ ଚର୍ଚ୍ଚିତ ଜୋନ୍ ତ ଆମ ସହିତ ସିଧାସଳଖ କଥା ହେବା ରାଜ୍ୟ ବିଜେଡ଼ିର ଯୁଗ୍ମ ସମ୍ପାଦକ ତଥା ବରିଷ୍ଠ ବିଜେଡ଼ି ନେତା ଗତିକୃଷ୍ଣ ନନ୍ଦ ଅଛନ୍ତି ସାର୍ କେମିତି କ'ଣ ଚାଲିଛି ପ୍ରଚାର ନା ବହୁତ ଭଲ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଲୋକମାନେ ବହୁତ ଖୁସି ଯେ ଏଇ ଜୋନ୍ଟା ୟୁଆର୍ ହୋଇଛି ଏବଂ ମୁଁ ଯେଉଁ ଦୀର୍ଘ 35 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ସିଧାସଳଖ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି ତେଣୁ ଲୋକ ବହୁତ ଆଗ୍ରହୀ ଅଛନ୍ତି ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଭୋଟ୍ ଦେବେ କହୁଛନ୍ତି ନବୀନ ବାବୁଙ୍କ ଚିହ୍ନରେ MLA ଇଲେକ୍ସନ୍ MP ଇଲେକ୍ସନ୍ କଥା ଅଲଗା ପଞ୍ଚାୟତ ଇଲେକ୍ସନ୍ରେ ଯେହେତୁ ରାଜ୍ୟରେ ଆମର ନବୀନ ବାବୁଙ୍କ ସରକାର ଅଛି ତେଣୁ ତାଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଲୋକମାନଙ୍କର ବିଶ୍ୱାସ ମୋ ଉପରେ ଅଛି ସେଥିପାଇଁ ମୁଁ ଦେଖୁଛି ସବୁ ପଞ୍ଚାୟତରେ ହଜାର ହଜାର ଲୋକ ମୋ ପଛରେ ଚାଲିଛନ୍ତି ନା ସେଟା ତ ତାଙ୍କର ସାଂସଦ ବିଧାୟକ ଅଛନ୍ତି କିନ୍ତୁ ନବୀନ ବାବୁଙ୍କର ଯେଉଁ କରୋନା ପିରିୟଡ଼ରେ ଯେଉଁ ଯୋଜନା ଲୋକମାନଙ୍କୁ ଚାଉଳ ପାଖରୁ ଆରମ୍ଭ କରି କାର୍ଡ଼ ପିଛା ପଇସା ବିଶେଷ କରି ହେଲ୍ଥ କାର୍ଡ଼ ଯେଉଁ 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏସବୁ ଜିନିଷ ଲୋକଙ୍କ ହୃଦୟକୁ ଜିଣିପାରିଛନ୍ତି ତେଣୁ ସେଟାକୁ କେହି ଲୋକ ବୁଝୁନାହାନ୍ତି ସମସ୍ତେ ନବୀନ ବାପା ହେଉଛନ୍ତି ଗାଁ ଗହଳିରେ ଆଦିବାସୀ ମାଆମାନେ ଏବଂ ନବୀନ ବାପାଙ୍କୁ ଆମେ ଭୋଟ୍ ଦେବା ବହୁତ ଆଗ୍ରହ ଲାଗୁଛି ବହୁତ ଖୁସି ବି ଲାଗୁଛି ସେଥିପାଇଁ ନା ଭୋଟ୍ ଖଣି ଖାଦାନ କଥା ନୁହେଁ ଶ୍ରମିକମାନେ ଏଠି ହଜାର ହଜାର ଶ୍ରମିକ ପେଟ ପୋଷନ୍ତି ଖଣି ଖାଦାନ ଉପରେ ନିର୍ଭର କରିକି ତେଣୁ ଲୋକ ବିଶ୍ୱାସ କରୁଛନ୍ତି ଯେ ନବୀନ ବାବୁଙ୍କ ପ୍ରତିନିଧି ହେଲେ ଖଣି ଖାଦାନ ସବୁ ଖୋଲିବ ଏବଂ ଖୋଲିଲେ ଲୋକମାନେ ଜୀବିକା ନିର୍ବାହ କରିବେ ଆଉ ସେମାନେ ଯିବେ ନାହିଁ ଆଉ ବାହାର ରାଜ୍ୟକୁ ଯିବେ ନାହିଁ କାମ କରିବା ପାଇଁ ଶୁଣୁଥିଲେ ଯେଉଁ କହୁଥିଲେ ଯେଉଁ ଦୁଇ ହେଭିୱେଟ୍ଙ୍କୁ ଆମେ ପ୍ରତି ମତାମତ ନେଉଥିଲେ ବିଜେପି ଏବଂ ବିଜେଡ଼ିର ଯେଉଁ ପ୍ରଚାର ଗୁନ୍ଧଡ଼ା ଚାଲିଛି ଯେଉଁ ଗୋଟିଏ ଗାଁରେ ଦୁଇ ପ୍ରମୁଖ ଦଳ ଦୁଇ ହେଭିୱେଟ୍ଙ୍କ ଯେଉଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ମୁହାଁମୁହିଁ ହେଉଛନ୍ତି ତ
भोटर केवल मतदान करेंगे किभली क्या ग्रहण रोकर फलाफल क्या मुंडे सुना कलश ढाड़े भोटर ही भाग्य निर्धारण करेंगे ये जो नीलगिरी चर्चित जोन 13 नंबर में नीलगिरी प्रियनाथ बेहरा अर्गस न्यूज़।